महिलाମାନେ मुहर ଯତ୍ନ କିପରି ନେବେ ତା ଉପରେ ଏକ ଭିଡ଼ିଓ ତିଆରି କରିଛି। ଯଦି ମାନିବେ ତାର ଉପକାର ନିଶ୍ଚିତ ପାଇପାରିବେ। ନମ୍ବର 1, ସକାଳେ ଗାଧୋଇବାର ଅଧା ଘଣ୍ଟା ପୂର୍ବରୁ କମଳା କୋଲାକୁ ଚିପୁଡ଼ି ତାର ରସକୁ ଏକ ବାଟି ବା ବାଉଲରେ ରଖି ମୁହଁ ସାରା ଏହି ରସକୁ ଲଗାନ୍ତୁ ଓ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଶୁଖିଗଲା ପରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହିପରି ପ୍ରତିଦିନ ମୁହଁରେ ଲଗାନ୍ତୁ। ମୁହଁ ଚିକ୍କଣ ଓ ଧୀରେ ଧୀରେ ସଫା ଓ ସୁନ୍ଦର ହେବ। କଳା ଓ ଶ୍ୟାମଳ ବର୍ଣ୍ଣ ଲୋକ ମଧ୍ୟ ପରୀକ୍ଷା କରି ପାରନ୍ତି। ଯଦି ଆପଣଙ୍କ ଆଖି ତଳ କଳା ଦାଗ ବା ଛାୟା ରହୁଥାଏ ତେବେ କଞ୍ଚା ଆଳୁକୁ କାଟି ସେଥିରେ କିଛି ଦହି ମିଶାଇ ପେଷ୍ଟ କରି ମୁହଁରେ ଲଗାନ୍ତୁ। 1 ଘଣ୍ଟା ପରେ ମୁହଁ ଧୋଇ ଦିଅନ୍ତୁ। ମାତ୍ର ସାବୁନର ବ୍ୟବହାର କରିବେ ନାହିଁ। କିଛି ଦିନ ଏହିପରି ଲଗାଇଲେ ଆଖି ତଳ କଳା ଦାଗ ଦୂର ହୋଇ ମୁହଁ ଚିକ୍କଣ ଦେଖାଯିବ। ହେଲେ ସାବୁନରେ ଧୋଇବେ ନାହିଁ। ମୁହଁ ବା ଚେହେରା ଓ ଦେହର ରଙ୍ଗ ସଫା ହେବା ପାଇଁ ନିୟମିତ ବେସନ ଓ ମହୁର ପରିମାଣ 3:1ରେ ନିଅନ୍ତୁ। ଆଉ ଅଳ୍ପ ମହୁର ପରିମାଣ ବଢ଼ାଯାଇପାରେ। ଏହାକୁ ମିଶାଇ ପେଷ୍ଟ ତିଆରି କରନ୍ତୁ। ଏହାକୁ ମୁହଁ ଓ ଦେହରେ ଲଗାଇ ଅଧା ଘଣ୍ଟା ପରେ ଗାଧୋଇ ପଡ଼ନ୍ତୁ ଓ ନଡ଼ିଆ ତେଲ ଲଗାଇ ପାରିବେ। ଏହିପରି 1 ମାସ ପର୍ଯ୍ୟନ୍ତ ଲଗାନ୍ତୁ। ଦେଖିବେ ଧୀରେ ଧୀରେ ତ୍ୱଚା କୋମଳ ଓ ସୁନ୍ଦର ଲାଗିବ। ବିଶେଷ ସୂଚନା, ସକାଳୁ 7ଟାରୁ 7:30 ଭିତରେ ଖାଆନ୍ତୁ। ପିତ୍ତ ଯେପରି ନ ପଡ଼େ ସେଥିପ୍ରତି ସଚେତନ ରହିବା ଦରକାର। ଆପଣଙ୍କର କ'ଣ ଜାଣିବା ଦରକାର କମେଣ୍ଟରେ ଲେଖନ୍ତୁ। ତାହା ଉପରେ ଭିଡ଼ିଓ କରିବି। ଆପଣମାନେ ସବସ୍କ୍ରାଇବ୍ କରୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ।